ନମସ୍କାର, ଆଜି 14 ଅକ୍ଟୋବର 2019 ସୋମବାର। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ଅଯୋଧ୍ୟାରେ ଜାରି ହେଲା 144 ଧାରା। ଆଗାମୀ ପର୍ବପର୍ବାଣୀ ଲାଗି କଟକଣା ଲାଗୁ କଲେ ଡିଏମ୍। ଲାଇଭ୍ ବିଗିନ୍ ସେଟ୍ 40। ଓଡ଼ିଶାର କୃଷ୍ଣପ୍ରିୟା 54 ବର୍ଷର ମିସେସ୍ ଇଣ୍ଡିଆ କ୍ରାଉନ୍ ଜିତିଲେ। କୁଆର ପୁନେରେ ଚମକିଲେ ଚାନ୍ଦ, ଦୂତି ପୁଣି ଜିତିଲେ ସ୍ୱର୍ଣ୍ଣ। ଏଥର 200 ମିଟର ଦୌଡ଼ରେ ଝାଡ଼ଖଣ୍ଡ ରାଞ୍ଚିଠାରେ ଆୟୋଜିତ 68ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚମ୍ପିୟନ୍ସିପ୍ରେ ଦୂତି 23.17 ସେକେଣ୍ଡରେ ପ୍ରଥମ ହୋଇଛନ୍ତି। ନନ୍ଦନକାନନ ଏକ୍ସପ୍ରେସ୍ରେ ଯାତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ 18 ଜଣ ପରୀକ୍ଷାର୍ଥୀ ଅଟକ। ଟ୍ରେନ୍ରେ ଯାତ୍ରୀଙ୍କୁ କରୁଥିଲେ ଦୁର୍ବ୍ୟବହାର। 16 ସୁଦ୍ଧା ଓଡ଼ିଶା ଛାଡ଼ିପାରେ ମୌସୁମୀ। କନ୍ଧମାଳରେ ପହିଲି ଶୀତର ପରଶ, ସର୍ବନିମ୍ନ ପାରଦ 13, ଦାରିଙ୍ଗବାଡ଼ି ଚଳଚଞ୍ଚଳ। ମୁଖାଗ୍ନି ଦେବା ସମୟରେ କୋକେଇରୁ ଜିଇଁ ଉଠିଲା ଶବ, ସୋରଡ଼ା ହରିପୁର ଗାଁରେ ଆଶ୍ଚର୍ଯ୍ୟଜନକ ଘଟଣା। ସୁନ୍ଦରଗଡ଼ରେ ମହଙ୍ଗା ପଡ଼ିଲା ଅବହେଳା, ନିଲମ୍ବିତ ହେଲେ CDMO ଡାକ୍ତର ପଙ୍କଜ ପଟେଲ। ସୌରଭ ଗାଙ୍ଗୁଲି ହେବେ BCCI ସଭାପତି। ଏବଂ ଅଷ୍ଟ୍ରେଲିଆ ନାଁରେ ଥିବା ବିଶ୍ୱ ରେକର୍ଡକୁ ଭାଙ୍ଗିଲା ଭାରତ, ପୁନେ ଟେଷ୍ଟରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ YouTube ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା କେବଳ ଓଡ଼ିଶା ଟାଇମ୍ସରେ।